ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ଏବେ ବି କିଛି ଲୋକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ନା ସେମାନଙ୍କ ପାଖରେ ରହିବାକୁ ଘର ଖଣ୍ଡେ ଅଛି, ନା ଦିନକୁ ଦିଓଳି ଖାଇବାକୁ ଦାନା ମୁଠାଏ ଅଛି। ଝାଟିମାଟି ଚାଳ ଛପର ଘରେ ଦିନ କାଟୁଛନ୍ତି ଏମାନେ। ଆମେ କହୁଛୁ ବାଂଶବଳ ବ୍ଲକ ସିଂହପୁର ପଞ୍ଚାୟତ କରଲପସି ଗ୍ରାମର ଜଟିଆ ମୁଣ୍ଡାଙ୍କ କଥା। ବୟସ 80 ଛୁଇଁଲାଣି। ଜଟିଆଙ୍କ ସ୍ତ୍ରୀ ଜାନ ମୁଣ୍ଡା, ବୟସ 70 ବର୍ଷ। ବହୁ ବର୍ଷ ହେଲାଣି ସରକାରଙ୍କ ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ଏମିତିକି ଏପର୍ଯ୍ୟନ୍ତ ହେଲାଣି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିନି ସେମାନଙ୍କୁ। ଜଟିଆ ଏବଂ ଜାନ ମୁଣ୍ଡାଙ୍କ 4 ଝିଅ, ସମସ୍ତେ ବିବାହ କରି ଶାଶୁଘରେ ଅଛନ୍ତି। ମଝିରେ ମଝିରେ ଝିଅମାନେ ବୁଢ଼ା ବାପା ମାଆଙ୍କୁ ଦେଖିବାକୁ ଆସନ୍ତି। ସେମାନଙ୍କ ପାଖରେ ନା ରହିବାକୁ ଘର ଖଣ୍ଡେ ଅଛି, ନା ଖାଇବାକୁ ଗଣ୍ଡେ ଦାନା, ଏମିତିକି ପିନ୍ଧିବାକୁ ଲୁଗା ବି ନାହିଁ। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଏମାନେ। ପିତୃପୁରୁଷ ଅମଳରୁ ଯେଉଁ ଖଣ୍ଡିଏ ଜାଗା ଅଛି ତାକୁ କିଛି ଅଣ ଆଦିବାସୀ ଲୋକ ହଡପ କରିବାକୁ ବସିଲେଣି। ଏନେଇ ଜଟିଆ ମୁଣ୍ଡା ଏବଂ ଜାନ ମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ସେ ସବୁ କାଗଜ କଲମରେ ସୀମିତ ରହିଯାଉଛି। କିନ୍ତୁ ନିଜ ଭାଗ୍ୟକୁ ଆଦରି ନ୍ୟାୟ ଅପେକ୍ଷାରେ ରହିଛନ୍ତି ଜଟିଆ ମୁଣ୍ଡା। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଜଟିଆ ଓ ଜାନ ମୁଣ୍ଡାଙ୍କ ଦୁଃଖ ଶୁଣୁଛନ୍ତି, ଆଉ କେବେ ତାଙ୍କୁ ନ୍ୟାୟ ମିଳୁଛି, ଯାହାଦ୍ୱାରା ଏଇ ବୃଦ୍ଧ ବୟସରେ ସେମାନଙ୍କ ମୁହଁରେ ହସ ଟିକେ ଫୁଟିପାରିବ। ଆପଣଙ୍କ ନାଁଟା କ'ଣ? ଜଟିଆ ମୁଣ୍ଡା। ଆପଣଙ୍କର? ଆପଣ ଜଟିଆ ମୁଣ୍ଡାଙ୍କର ସ୍ତ୍ରୀ? ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି? ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ଆପଣଙ୍କର ଜମି ସବୁ ଅନ୍ୟମାନେ ଦଖଲ କରିବାରେ ଲାଗିଛନ୍ତି, ଆଉ କ'ଣ କ'ଣ ଅସୁବିଧା ହେଉଛି? ପରଲୋକ ଆଜ୍ଞା ମାଡ଼ି ମାଡ଼ି ବୁଝୁଛନ୍ତି ମୋ ଜାଗା। ଆପଣଙ୍କର ଆପଣଙ୍କର ପିଲାପିଲି କିଏ ଅଛନ୍ତି? ନାଇଁ, ପିଲାପିଲି ନାହାନ୍ତି। ଝିଅ ଅଛେ, ସେ ଟିକେ ଗର୍ବ ନେବ ଆମର ଝିଅ ଜେମା।